କଥାକୁ ନେଇକି ଆଜି ଓଡ଼ିଶାରେ ବଞ୍ଚିଛି। ଓଡ଼ିଆ ଖବରକାଗଜଟିଏ ବାହାର କରୁଛି, ଓଡ଼ିଆ ଭାଷା ଆନ୍ଦୋଳନଟିଏ କରୁଛି, ସବୁ ପିଲା ଓଡ଼ିଆ ଲୋକମାନେ ଓଡ଼ିଆ କୁହନ୍ତୁ ବୋଲି କହୁଛି। ମୁଁ ଯଦି କାଲି ନବୀନ ବାବୁଙ୍କ ସହିତ ହାତରେ ମିଳେଇବି, ହାତ ମିଳେଇବି, ତାହେଲେ କ'ଣ କହିକି ଲୋକଙ୍କୁ ମୁଁ ହାତ ମିଳେଇବି? ମୁଁ ତ ନବୀନ ବାବୁଙ୍କୁ ପ୍ରଭାବିତ କରିପାରିବିନି ଯେ ଓଡ଼ିଶା ପାଇଁ କିଛି ଭଲ କର। ମୁଁ ତାଙ୍କୁ ଓଡ଼ିଆ ଶିଖେଇ ମଧ୍ୟ ପାରିବି ନାହିଁ। କିନ୍ତୁ କ'ଣ କହିବି? ସମୟ ତୁମେ ବି ସେଥିରେ ବିକ୍ରି ହେଇଗଲ, ଏକଥା ତ କହିବେ। ଏଇଥିପାଇଁ ଅନେକ ସମୟରେ ଯେତେବେଳେ ଅମୀର ଖାଁ କହିଲା ଯେ କିରଣ ରାଓ ତାକୁ କହୁଛି ଭାରତ ଛାଡ଼ି ଚାଲିଯିବା ପାଇଁ, ଆମକୁ ବି ବେଳେବେଳେ ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ ଇଚ୍ଛା ହୁଏ। ଯେଉଁ ଓଡ଼ିଶାରେ ଆମେ ଅଛୁ, ଯେଉଁ ଭାଷା ପାଇଁ ପ୍ରଦେଶଟି ହେଲା, ସେଇ ଭାଷା ଓଡ଼ିଶାର ମୁଖ୍ୟମନ୍ତ୍ରୀଟି ସିଧା ଓଡ଼ିଆ କହିପାରୁନାହିଁ, ମୁଁ କିଛି କରିପାରୁନାହିଁ। ଓଡ଼ିଶାର ଏତେ ପରିବର୍ତ୍ତନ ପାଇଁ ଏତେ ସୁଯୋଗ ମିଳିଲା, ଆମେ କିଛି କଲେ ନାହିଁ। ଭେଣ୍ଡା ଟୋକାମାନେ ଭତ୍ତା ନେଇଯାଉଛନ୍ତି, ସଧବାମାନେ ବିଧବା ହେଇଯାଉଛନ୍ତି, ଦୁର୍ନୀତି ସର୍ବଗ୍ରାସୀ ହେଲାଣି। ମହତାବାବୁଙ୍କର ଗୋଟେ କଥା ମନେ ପଡ଼ୁଛି ଆଜି, ମୁଁ ଭାବୁଛି ତାଙ୍କୁ ମୁଁ ସମାଲୋଚନା କରୁଥିଲି, ମୁଁ ଗୋଟେ ତାଙ୍କୁ ଇଣ୍ଟରଭ୍ୟୁ କରିଥିଲି ସମ୍ପାଦକ ହିସାବରେ। ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବର୍ତ୍ତମାନ ନୀତି କରିବାର ଆବଶ୍ୟକତା ନାହିଁ, ସେଟା ଗୋଟେ ଅଭ୍ୟାସ ହେଇଗଲା।